କଳାହାଣ୍ଡି ନବରଙ୍ଗପୁର ସୀମାନ୍ତ ଆମ ପାଣିଘାଟିରେ ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ହିରୋ ଡିଲେକ୍ସ ବାଇକ୍ରେ ଆସୁଥିବା ଦୁଇ ଜଣଙ୍କୁ ସନ୍ଦେହରେ ଅଟକାଇବାରୁ ସେମାନେ ଗାଡ଼ି ଛାଡ଼ି ଫେରାର ମାରିଥିଲେ। ବାଇକ୍ରୁ ଏକ ବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଛି। ରବିବାର ସକାଳୁ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା କୋକ୍ସରା ତହସିଲଦାର ମନୋଜ ପାଢ଼ୀ, ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ଓ ଆମପାଣି ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗି ପହଞ୍ଚି ଗଞ୍ଜେଇ ଜବତ କରିବା ସହ ଓଜନ କରିଥିଲେ। ବସ୍ତାରୁ 25 କେଜି ଗଞ୍ଜେଇ ଥିବାବେଳେ ଆନୁମାନିକ ମୂଲ୍ୟ 1,25,000 ହେବ ବୋଲି ଜଣାପଡ଼ିଛି। ଦେଖନ୍ତୁ, ଆମର ଯୋଉ ଆଜି ଆମପାଣି ଘାଟି ଅଛି, ସେ ଘାଟି ପାଖରେ ଆମର ପୋଲିସ ଟିମ୍ ଆମପାଣି ପୋଲିସ ଟିମ୍ ପେଟ୍ରୋଲିଂ କରିଥିଲେ। ସେ ସମୟରେ 2 ଲୋକ ସେମାନେ ସେପଟୁ ମୈଦଲପୁର ପଟୁ ଆସିଥିଲେ, ଘାଟି ସେପଟୁ ପାର ହେଇକି। ଆଉ ସେ ଲୋକମାନେ କିଛି ମାସ୍କ ଫାସ୍କ ପିନ୍ଧିନଥିଲେ, ତ ଏମାନେ ଦେଖିକି ହଠାତ୍ ଆମର ସନ୍ଦେହ ପଡ଼ିଲା। କ'ଣ ହେଇଥିଲେ ତାଙ୍କୁ ଯେତେବେଳେ ସେମାନେ ହଲ୍ଟ କରିବା ପାଇଁ ସିଗ୍ନାଲ ଦେଲେ, କିନ୍ତୁ ସେମାନେ ନ ମାନିକି ପୁଣି ପଳେଇ ଆସିଥିଲେ। ତ ପଳେଇ ଆସିଲେ ପୋଲିସ ଟିମ୍ ତାଙ୍କୁ ଚେସ୍ କଲା। ଚେସ୍ କରିବା ଭିତରେ ସେମାନେ ସେ ଘାଟି ପାଖରେ ଯେଉଁ ଆପଣ ଦେଖିଲେ ସ୍ପଟ, ସେ ଜାଗାରେ ସେ ବାଇକ୍ ଛାଡ଼ି ଦେଇକି ସେ ଜଙ୍ଗଲ ଭିତରକୁ ପଳେଇଲେ। ଆଉ ତାପରେ ସେଠୁ ସେମାନେ ଆମର ପୋଲିସ ଟିମ୍ ଖବର ଦେଲେ ଯେମିତି, ଆଉ ତାପରେ ଦେଖିଲେ ଯେ ସେଥିରେ ସ୍ମେଲ୍ ହେଉଛି ଗଞ୍ଜାର, ତ ଆଇସିଙ୍କୁ ଖବର ଦେଲେ। ଆଇସିଙ୍କୁ ଖବର ଦେଲା ପରେ ଆମର ବର୍ତ୍ତମାନ ଡ୍ୟୁଟି ମାଜିଷ୍ଟ୍ରେଟ୍ ଆମର ତହସିଲଦାର ଅଛନ୍ତି କକ୍ସରା, ଆଉ ଅନ୍ୟାନ୍ୟ ଯେତିକି ଫର୍ମାଲିଟିଜ୍ ୱେଟ୍ କରାଗଲା, ମେଜରମେଣ୍ଟ କରାଗଲା ପବ୍ଲିକ ସାମ୍ନାରେ, ଆଉ ସେଇଠି ଆଟ୍ ଦି ସ୍ପଟ୍ କରାଗଲା। ଆଉ ପାଖାପାଖି 25 କିଲୋ ଗଞ୍ଜେଇ ବର୍ତ୍ତମାନ ବାହାରିଛି, ଆଉ ତା'ର ଅଣ୍ଡର ଫର୍ମାଲିଟିଜ୍ ଚାଲିଛି। ଏବଂ ଯେଉଁମାନେ ଏହା ପଛରେ ଅଛନ୍ତି ବା ଯେଉଁମାନେ କ୍ୟାରି କରୁଥିଲେ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ। କଳାହାଣ୍ଡି ଜିଲ୍ଲାର ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ସହିତ ପଶ୍ଚିମ ଓଡ଼ିଶାର ସ୍ୱତନ୍ତ୍ର ପ୍ରତିନିଧି ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ, ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।